ଗତ 16 ତାରିଖ ସକାଳୁ ସକାଳୁ ଯୋଉ ମନ୍ତୁଦ ହତ୍ୟାକାଣ୍ଡଟି ଘଟିଥିଲା କକ୍ସ କଲୋନୀରେ ତାର ପର୍ଦ୍ଦାଫାସ ବର୍ତ୍ତମାନ ହେଇଛି ଏବଂ ଆକ୍ୟୁଜ୍ଡ ବର୍ତ୍ତମାନ ଧରା ହେଇଛି ସେ ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛି ଯାହାର ନାଁ ହେଉଛି ଦିଲୀପ ଶାହା ଏବଂ ଆକ୍ୟୁଜ୍ଡର ନାଁ ଏବଂ ଡିସିଜ୍ର ନାଁ ବିପିନ ଶାହା ଦୁଇ ଜଣ ଯାକ ବନ୍ଧୁ ଦୁଇ ଜଣ ଯାକ ସାଙ୍ଗ କିଛିଦିନ ତଳେ ଗଲା ବର୍ଷ ଆକ୍ୟୁଜ୍ଡର ବାହାଘର ହେଇଥିଲା ଯେଉଁଥିରେ ସେ ବହୁ ପଇସା ଲୋନ୍ କରିଥିଲା ଏବଂ ଟେନ୍ଥ ହାଉସ ଯେଉଁଟା ରାଣା ଟେନ୍ଥ ହାଉସର ସେ ଟଙ୍କା ଆରାଉଣ୍ଡ 1.5 ଲକ୍ଷ ଟଙ୍କା ପାଖାପାଖି ସେ ବାକି ରଖିଲା ତେଣୁ ଇଏ ନିଜର ଘର ପରିବାରର ବିବାଦ ସ୍ତ୍ରୀ ତାକୁ ଛାଡ଼ି ପଳେଇଥିବା ଏବଂ ଟେନ୍ଥ ହାଉସରୁ ମଧ୍ୟ ଟଙ୍କା ମାଗୁଥିବାରୁ ଏଥିରେ ସେ ମାନସିକ ଭାରସାମ୍ୟ ହରାଇ ଏ ଟଙ୍କା କେମିତି ପାଇବ ବୋଲି ସେ ନିଜେ ତା ସାଙ୍ଗ ସହିତ ଯେହେତୁ ସାଙ୍ଗ ଗୋଟେ ମୋବାଇଲ ଲୋକ ସପ୍ରେ କାମ କରୁଥିଲା ଏବଂ ବିଭିନ୍ନ ଜାଗାରୁ ପଇସା କଲେକ୍ସନ୍ କରୁଥିଲା ଏତାକୁ ସେ ଜାଣିପାରିଥିଲା ଯେ ଲକ୍ଷାଧିକ ଟଙ୍କାରୁ ସେ ଟ୍ରାନ୍ଜାକ୍ସନ୍ କରୁଛି ତେଣୁ ସେ ଗୋଟେ ନିଜ ମନ ଭିତରେ ସ୍ଥିର କରିନେଲା ଯେ ମୁଁ ଏ ଟଙ୍କାକୁ ନିଶ୍ଚୟ ଭାବରେ ମୁଁ ପାଇପାରିବି ଯଦି ମୋ ସାଙ୍ଗକୁ ମାରିବି ତେଣୁ ସେ ଏଇଟା ଗୋଟେ ପ୍ଲାନ୍ କରିକି ନିଜେ ପ୍ରିପେୟାର ହେଇଛି ଯାହାଫଳରେ ଯେଉଁଦିନ ଘଟଣା ଦିନ ସେମାନେ ବିନଭର ଯାଇ ବୁଲିଛନ୍ତି ବାଗଦି ଆଉ ବାମଡ଼ା ଏରିଆ ଯାଇ ସେମାନେ ଟଙ୍କା କଲେକ୍ସନ୍ କରିକିରି ଆସୁଛନ୍ତି ଏବଂ ଡିସିଜ୍ର ପକେଟ୍ରେ ତାର ଦୁଇ ସାଇଡ୍ର ପକେଟ୍ ଏବଂ ପଛର ଯେଉଁ ପକେଟ୍ରେ ସେ ଟଙ୍କା ମନିପର୍ସ ତାର ସବୁ ଥିଲା ସେସବୁ ଧରିକି ଯେତେବେଳେ ଆସୁଛନ୍ତି ଇଏ ଗୋଟେ ବାହାନା ନେଇକିରି ସାଙ୍ଗରେ ବର୍ତ୍ତମାନ ପ୍ରଥମେ ସେମାନେ ଗାଡ଼ିରେ ଯେଉଁ ଦୁଇଟା ଗାଡ଼ି ଧରିକି ଆସିଥିଲେ ସେ ଦୁଇଟା ଗାଡ଼ିରେ ଆସିକିରି ପହଞ୍ଚନ୍ତି ହେଲା ଟଙ୍କା ସେ ବର୍ତ୍ତମାନ ଡିସିଜ୍ ବର୍ତ୍ତମାନ ତାର ମଟରସାଇକେଲଟାକୁ ରଖିଦେଇ ତା ଘରକୁ ସେ ଯାଇଥିଲା ଏବଂ ଯାଇକିରି ଘରୁ ବାହାରିକିରି ଆସିଲା ଏବଂ ଆ ସହିତ ସାଙ୍ଗ ହେଇକି ଦୁଇ ଜଣ ଯାକ ଆସିଲେ ସେଇ କକ୍ସ କଲୋନୀ ଗଳି ଭିତରେ ଦୁଇ ଜଣ ଯାକ ପରିଶ୍ରା କରିବା ନାଁରେ ଓହ୍ଲେଇଲେ ତାର ସୁଯୋଗ ନେଇକିରି ଯେତେବେଳେ ପୁଣି ଷ୍ଟାର୍ଟ କଲେ ଗାଡ଼ିରେ ମଟରସାଇକେଲରେ ଚଲାଉଥିଲା ନିଜେ ଡିସିଜ୍ ଏବଂ ପଛରେ ଯେତେବେଳେ ଇଏ ବସିଛି ଆକ୍ୟୁଜ୍ ଯେ ସେତେବେଳେ ତା ଅଣ୍ଟାରୁ ରଖିଥିବା ଯେଉଁ ଛୁରୀ ସେଇଟା ବହୁତ ସାର୍ପ କଟିଂ ଛୁରୀ ଥିଲା ଯେଉଁଟାକୁ ସେ ଧରିଲା ପରେ ତାର ବେକକୁ ମୋଡ଼ିକିରି ସେ କାଟିଛି ଯେଉଁଥିରେ ଏକାଥର ଯେଉଁ ଚୋଟ କଟିଲା ବେଳେ ସେଥିରେ ରାତିର ଅନ୍ଧାରରେ ସେ ଜାଣିପାରିଲେ ସେଇ ଛୁରୀଟା ତାର ହାତ ମଧ୍ୟ ବା ହାତ ମଧ୍ୟ କଟିଯାଇଛି ଏବଂ ସେ ହୋଟେଲରେ ରତନ ହୋଟେଲରେ ରାଉରକେଲା ବସ୍ ଷ୍ଟାଣ୍ଡ ପାଖରେ ସେଠି ସେ ଥିଲା ଏବଂ ଆମର ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା ସେ ଟିମ୍ ଯାଇ ତାକୁ ରାଉରକେଲାରୁ ଖାଲି ସେମାନେ ଧରିଲେ ଏବଂ ତାକୁ ମାରିଲା ବେଳେ ସବୁ ଘଟଣା ସେ ମାନିଯାଇଛି ଏବଂ ସେ ବ୍ୟବହାର କରିଥିବା ଯେଉଁ ଛୁରୀ ସେ ଛୁରୀଟାକୁ ସେ ମମତା ମାର୍ବଲ୍ସର ପଛପଟେ ପୋଖରୀ ପାଖରେ ସେଟାକୁ ସେ ପକେଇଥିଲା ଯେଉଁଟା ମଧ୍ୟ ତା ହେଫାଜତରୁ ଆମେ ସେଟା ସେଟା ଦେଖେଇଦେବା ଦ୍ୱାରା ସେଇଟା ମଧ୍ୟ ଆମେ ଛୁରୀ ମଧ୍ୟ ପାଇଛୁ।